ଯେଉଁ କାଉଡ଼ି ଯାତ୍ରା ଭିଡ଼ରେ ଆଜି ପୁରା ଦେଶ ହର ହର ମହାଦେବ ଶବ୍ଦ ଗୁଞ୍ଜି ଉଠୁଛି। କ'ଣ ଆପଣ ଜାଣିଛନ୍ତି କି ଇତିହାସର ସବୁଠାରୁ ପ୍ରଥମେ କାଉଡ଼ି କିଏ ଥିଲେ? ଶ୍ରାବଣର ଏହି ପବିତ୍ର ମାସରେ ଲକ୍ଷ ଲକ୍ଷ ଭକ୍ତ ଖାଲି ପାଦରେ ଆଗପଛ ହୋଇ ଚାଲି ମହାଦେବ ଶିବଙ୍କୁ ଜଳ ଚଢ଼ାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହି ମହାନ ପରମ୍ପରା ଆମର ସମୁଦ୍ର ମନ୍ଥନରୁ ଆରମ୍ଭ ହୋଇଥିଲା, ଯାହା ସମଗ୍ର ସୃଷ୍ଟି ପହଲାଇ ଦେଇଥିଲା। ଯେତେବେଳେ ମହାଦେବ ସଂସାରକୁ ରକ୍ଷା କରିବା ପାଇଁ ବିଷ ପାନ କରିଥିଲେ, ତାଙ୍କ କଣ୍ଠକୁ ଶୀତଳ କରିବା ପାଇଁ ପ୍ରଥମେ କାଉଡ଼ି ଜଳ ଆଣିବାର ସଂକଳ୍ପ ଶ୍ରବଣ କୁମାର ନେଇଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ସରଜୁ ନଦୀରେ ଜଳ ଭରୁଥିବା ସମୟରେ ରାଜା ଦଶରଥଙ୍କ ବାଣ ବାଜି ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଯାତ୍ରା ଅଧୁରା ରହିଯାଇଥିଲା। କିନ୍ତୁ କାଉଡ଼ି ଉଠାଇବାର ସେହି ସଂକଳ୍ପ ହିଁ ଆଗକୁ ଯାଇ ପରମ୍ପରା ପାଲଟିଗଲା। ଆଉ ତ୍ରେତୟା ଯୁଗରେ ପ୍ରଥମେ ଲଙ୍କାପତି ରାବଣ, ଦ୍ୱିତୀୟରେ ସ୍ୱୟଂ ଭଗବାନ ପରଶୁରାମ, ତୃତୀୟରେ ସୁଲତାନଗଞ୍ଜରୁ ବୈଦ୍ୟନାଥ ଧାମରେ ପହଞ୍ଚି ପ୍ରଭୁ ଶ୍ରୀରାମ ବି ମଧ୍ୟ ଶିବଙ୍କୁ କାଉଡ଼ି ଜଳ ଅଭିଷେକ କରିଥିଲେ, ଯାହାକି ଆଜି ବି ସେଠି ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି। ଶ୍ରବଣ କୁମାର ଆମକୁ ଶିଖାଇଛନ୍ତି ଯେ ନିଜ ଜୀବନ ଦେବତା ଅର୍ଥାତ୍ ମାତା ପିତାଙ୍କ ସେବା ସମ୍ମାନ ନ କରି ମନ୍ଦିରରେ ଚଢ଼ାଉଥିବା ଜଳ କେବେ ବି ଗ୍ରହଣୀୟ ହୋଇନଥାଏ। ପ୍ରଥମେ ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ, ତାପରେ ମହାଦେବଙ୍କୁ ଜଳ ଅଭିଷେକ କରନ୍ତୁ। ସେତେବେଳେ ଯାଇ ଆପଣଙ୍କ ଭକ୍ତି ସଫଳ ହେବ। ଯଦି କିଏ ଜାଣିନଥିଲେ ଏହି ରହସ୍ୟମୟକୁ, ତେବେ ଏହି ଭିଡ଼ିଓକୁ ସେୟାର କରି କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।